ହଁ ଆଜ୍ଞା, ରାସ୍ତାରେ କେବେ ଯାଉ ଯାଉ ଦେଖିଥିବେ କୌଣସି ଛକମାନଙ୍କରେ କିମ୍ବା ରାସ୍ତାର ଧାରରେ କେହି କେହି ବ୍ୟକ୍ତି ବସ୍ତା ଖଣ୍ଡିଏ ଲେଖେ ପାରି ଅଳ୍ପ କିଛି କିଛି ପରିବା ନେଇ ବିକ୍ରି କରନ୍ତି। ସମସ୍ତେ ଏଇଟା ଦେଖିଥିବେ। କିନ୍ତୁ କଥା ହେଉଛି, ଆମେ ଯେତେବେଳେ ମାର୍କେଟରୁ ବଡ଼ ବଡ଼ ଦୋକାନରୁ ପରିବା କିଣୁ, ସେ ପରିବା କେମିତି ଆମେ ଜାଣିନୁ ସେ ପାଣିରେ ସଢ଼ିଥିବା ପରିବା ହେଇଥାଇପାରେ, ରାସାୟନିକ ସାର ଦିଆ ପରିବା ହେଇଥାଇପାରେ, ଆମେ ଜାଣିନୁ। କିନ୍ତୁ ଆମେ ସେଠି ପାଟି ଚୁପ୍ କରି ସେ ଯାହା ପଇସା କହିଲା ସେଇଟା ଦେଇ ଦେଇକି ଆସୁ। କିନ୍ତୁ ଯେତେବେଳେ ଆମେ ଛକ ପାଖରେ ବା ରାସ୍ତା ଧାରର ବ୍ୟକ୍ତିଟି ବସ୍ତା ଉପରେ ଅଳ୍ପ ଟିକେ ଟିକେ ପରିବା ନେଇ ବିକ୍ରି କରୁଥାଏ, ତା ପାଖରେ ଆସି ଆମେ ମୂଲଚାଲ କରୁ। ବଜାର ଦାମ ଠାରୁ ସେ କମ୍ କହିଲେ ମଧ୍ୟ ଆମେ ଆହୁରି କମାଇବା ପାଇଁ ଚେଷ୍ଟା କରୁ। ସତରେ ଏଇଟା କ'ଣ ଠିକ୍? ଯେଉଁ ଲୋକଟି ବସ୍ତାରେ ଅଳ୍ପ ଟିକେ ଟିକେ ପରିବା ଧରି ବିକ୍ରି କରୁଛି, ତା ପରିବା ନିଶ୍ଚିତ ସ୍ୱଚ୍ଛ। ତା ବାଡ଼ିପଟରେ ସେ ଦୁଇଟା ପରିବା ତା ଘର ପାଇଁ ହୁଏତ କରିଥିଲା, କିନ୍ତୁ ତେଲ ଲୁଣ ଖର୍ଚ୍ଚ କରିବା ମେଟେଇବା ପାଇଁକା ସେ ଆଣି କିଛି ତା ଦେହରୁ ବିକ୍ରି କରୁଛି। ତାର ପରିବା ଚାଷ କରିବାର କ୍ଷମତା ନାହିଁ, ତେଣୁ ସେ ବସ୍ତା ଉପରେ ଅଳ୍ପ କେତୋଟି ପରିବାକୁ ବିକ୍ରି କରି ତେଲ ଲୁଣ ଯୋଗାଇବ ବୋଲି ବସିଅଛି। ତ ଆମେ ଏମିତି କାହିଁକି? ଆମେ ସେଠି ମୂଲଚାଲ କରୁନି, ଅଥଚ ନିରୀହ ଲୋକଟି ପାଖରେ ଭଲ ଜିନିଷ ପାଇଲେ ମଧ୍ୟ ଆମେ ସେଠି ମୂଲଚାଲ କରୁଛୁ। ସତରେ ଏଇ ଅଭ୍ୟାସଟା କ'ଣ ଠିକ୍? ଆମେ କେମିତି ବୁଝୁନେ? ଜଣେ ମଣିଷ ହୋଇ ସେ ମଣିଷର ଅବସ୍ଥାକୁ କେମିତି ବୁଝୁନେ? ଆମେ ବୁଝିବା ଦରକାର। କେବେ ସେହି ମଣିଷଟାକୁ ଆପଣ, ସେ ଯଦି ବଜାର ରେଟ୍ ହିସାବରେ କମ୍ କହୁଛି ଦର, ବଜାର ରେଟ୍ ହିସାବରେ ପଇସା ଆପଣ ତାକୁ ଦେଇ ଦେଖନ୍ତୁ ତ, ସେ କେତେ ଖୁସି ହେବ। ସେ ବୁଝିପାରିବ ଆପଣଙ୍କ ଭିତରେ ମଣିଷ ପଣିଆ ଅଛି। ତେଣୁ ଚାଲନ୍ତୁ ନା, ମୂଲଚାଲ ନ କରି ପ୍ରକୃତ ମୂଲ୍ୟ ଦେଇ ଲୋକର ପରିସ୍ଥିତି ବୁଝି ଆମେ ଜିନିଷ କିଣିବା। ନା କ'ଣ କହୁଛନ୍ତି?